ଆଜିର ଭିଡିଓଟି ରହିଛି ମୋର ସମସ୍ତ ଦେଶପ୍ରେମୀ ଆର୍ମି ଭାଇ ଓ ଭଉଣୀମାନଙ୍କ ପାଇଁ। ଆଜିର ଟପିକ୍ଟି ରହିଛି ସୋଲଜର ଜିଡି ଏବଂ ଟ୍ରେଡମେନ୍ ସିଲାବସ୍ ଉପରେ। ଯଦି ଆପଣ ଏହି ସିଲାବସ୍ କମ୍ପ୍ଲିଟ୍ କରିଦେଉଛନ୍ତି ତାହେଲେ ଆପଣ ଅତି ଶୀଘ୍ର ପାଇପାରିବେ ଇଣ୍ଡିଆନ୍ ଆର୍ମି। ସୋଲଜର ଜିଡିରେ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଯାହାକି 10ମ ରହିଥାଏ ଏବଂ ଏଜ୍ ଲିମିଟ୍ 17.5 ବର୍ଷ ବ୍ୟକ୍ତିମାନେ ଏହି ସୋଲଜର ଜିଡିରେ ଆବେଦନ କରିପାରିବେ। ଏବଂ ଏହି ସୋଲଜର ଜିଡିରେ ରିଟିନ୍ରେ 4 ପ୍ରକାରର କ୍ୱେଶ୍ଚିନ୍ ଆସିଥାଏ, ଯାହାକି ଜେନେରାଲ ସାଇନ୍ସ ପାଇଁ ରହିଥାଏ 15 କ୍ୱେଶ୍ଚିନ୍, 15 କ୍ୱେଶ୍ଚିନ୍ ପାଇଁ ରହିଥାଏ 30 ମାର୍କ ଏବଂ ଜେନେରାଲ ନଲେଜ୍ ପାଇଁ ରହିଥାଏ 15 କ୍ୱେଶ୍ଚିନ୍, 15 କ୍ୱେଶ୍ଚିନ୍ ପାଇଁ ରହିଥାଏ 30 ମାର୍କ ଏବଂ ମ୍ୟାଥ୍ ପାଇଁ ମଧ୍ୟ ରହିଥାଏ 15 କ୍ୱେଶ୍ଚିନ୍, ଯାହାକି 30 ମାର୍କର ହୋଇଥାଏ ଏବଂ ଲଜିକାଲ ରିଜନିଂ ପାଇଁ ରହିଥାଏ 5 କ୍ୱେଶ୍ଚିନ୍ ଏବଂ ଏଥିରେ 10 ମାର୍କର ହୋଇଥାଏ ଏବଂ ସର୍ବମୋଟ 50 କ୍ୱେଶ୍ଚିନ୍ ପାଇଁ 100 ମାର୍କ ରହିଥାଏ। ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ 2 ମାର୍କ ଏବଂ 100-35 ମାର୍କ ରଖିବାକୁ ପଡ଼ିଥାଏ। ଯଦି ଆପଣ 100-35 ରଖିଦେଉଛନ୍ତି ତାହେଲେ ଆପଣ କ୍ୱାଲିଫାଇ ହେବେ। ଏବଂ ଯଦି ଆପଣଙ୍କ ପାଖରେ NCC ସାର୍ଟିଫିକେଟ୍ ଥାଏ ତାହେଲେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ନାହିଁ, ସିଧାସଳଖ ଆପଣ ସିଲେକ୍ସନ୍ ହୋଇଯିବେ। ଏବଂ ସୋଲଜର ଟ୍ରେଡମେନ୍ ପାଇଁ ରିଟିନ୍ରେ 4 ପ୍ରକାରର କ୍ୱେଶ୍ଚିନ୍ ରହିଥାଏ, ଯାହାକି ଜେନେରାଲ ନଲେଜ୍ ପାଇଁ ରହିଥାଏ 15 କ୍ୱେଶ୍ଚିନ୍, 15 କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିଥାଏ, ଲଜିକାଲ ରିଜନିଂ ପାଇଁ ରହିଥାଏ 5 କ୍ୱେଶ୍ଚିନ୍, 5 କ୍ୱେଶ୍ଚିନ୍ର 10 ମାର୍କ ରହିଥାଏ, ଜେନେରାଲ ସାଇନ୍ସର 15 କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିଥାଏ ଏବଂ ମ୍ୟାଥ୍ ପାଇଁ 15 କ୍ୱେଶ୍ଚିନ୍ର 30 ମାର୍କ ରହିଥାଏ। ସର୍ବମୋଟ ଉପରେ 50 କ୍ୱେଶ୍ଚିନ୍ ପାଇଁ 100 ମାର୍କ ରହିଥାଏ। ପ୍ରତ୍ୟେକ କ୍ୱେଶ୍ଚିନ୍ର ମାର୍କ ହେଉଛି 2 ଏବଂ 100-32 ମାର୍କ ରଖିବାକୁ ପଡ଼ିଥାଏ। ଯଦି ଆପଣ 100-32 ରଖିଦେଉଛନ୍ତି ତାହେଲେ ଆପଣ କ୍ୱାଲିଫାଇ ହେଉଛନ୍ତି। ଏବଂ ଯଦି ଆପଣଙ୍କ ପାଖରେ NCC ସାର୍ଟିଫିକେଟ୍ ଥାଏ ତାହେଲେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ସିଧାସଳଖ ଆପଣ ସିଲେକ୍ସନ୍ ହୋଇପାରିବେ। ଏବଂ ସୋଲଜର ଟ୍ରେଡମେନ୍ 8 ପାଇଁ ମଧ୍ୟ 4 ପ୍ରକାରର କ୍ୱେଶ୍ଚିନ୍ ରହିଥାଏ, ଯାହାକି ଜେନେରାଲ ନଲେଜ୍ ପାଇଁ 15 କ୍ୱେଶ୍ଚିନ୍, 15 କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିଥାଏ, ଲଜିକାଲ ରିଜନିଂ ପାଇଁ 5 କ୍ୱେଶ୍ଚିନ୍ ପାଇଁ 10 ମାର୍କ ରହିଥାଏ, ଜେନେରାଲ ସାଇନ୍ସ ପାଇଁ 15 କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିଥାଏ ଏବଂ ମ୍ୟାଥ୍ ପାଇଁ ମଧ୍ୟ 15 କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିଥାଏ। ସର୍ବମୋଟ ଉପରେ 50 କ୍ୱେଶ୍ଚିନ୍ ପାଇଁ 100 ମାର୍କ ରହିଥାଏ। ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ 2 ମାର୍କ ଏବଂ 100-32 ମାର୍କ ରଖିବାକୁ ପଡ଼ିବ। ଯଦି ଆପଣ 100-32 ରଖିଦେଉଛନ୍ତି ତାହେଲେ ଆପଣ କ୍ୱାଲିଫାଇ ହେବେ। ଏଥିରେ ମଧ୍ୟ ଯଦି ଆପଣଙ୍କ ପାଖରେ NCC ସାର୍ଟିଫିକେଟ୍ ଥାଏ ତାହେଲେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ସିଧାସଳଖ ଆପଣ ସିଲେକ୍ସନ୍ ହୋଇ ଜବ୍ଟି ପାଇପାରିବେ। ଏହା ରହିଲା ତାର ସିଲାବସ୍। ପାଖାପାଖି SSC GD ଏବଂ SSC ଟ୍ରେଡମେନ୍ 10th ଏବଂ 8ର ସିଲାବସ୍ ସମସ୍ତ ସମାନ ରହିଛି ଏବଂ ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯାହାକି ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ 0.25, 4 କ୍ୱେଶ୍ଚିନ୍ ଭୁଲ କଲେ ଆପଣଙ୍କର 1 ମାର୍କ କଟାଯିବ। ଏବଂ ଏବେ ଯଦି କେଉଁ ବ୍ୟକ୍ତିମାନେ ଆର୍ମି ପାଇଁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଯାହାକି ଆର୍ମି ରିକ୍ରୁଟମେଣ୍ଟ ସମ୍ବଲପୁର ପାଇଁ ରାଲିଟି ରହିଛି। 22 April-28 ମଧ୍ୟରେ ଆର୍ମି ରାଲି ରହିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।